ନମସ୍କାର ଦୋସ୍ତ, ଆଜି ଆମେ ଏକ ଇଣ୍ଟରେଷ୍ଟିଂ ଟପିକରେ କଥା ହେବା। ମୁଁ ଯେତେବେଳେ ଫିଲ୍ଡ ଭିଜିଟ୍ରେ ଯାଏ, ଲୋକମାନେ କୁହନ୍ତି, "ସାର୍, ମୋ ପୁଅ ପତଳା ଅଛି କି ମୋ ସ୍ୱାମୀ ପତଳା ଅଛି, କେମିତି ମୋଟା ହେବ?" ତ ଆଜି ଆମେ କଥା ହେବା ମାଧବ ସାର୍ଙ୍କ ସାଙ୍ଗରେ, ଯାହାଙ୍କ ପାଖରେ ବହୁତ ବର୍ଷର ଏକ୍ସପିରିଏନ୍ସ ଅଛି। ଚାଲନ୍ତୁ ସାର୍। ନମସ୍କାର। ଆଜି ବହୁତ ଭଲ ଟପିକ୍ ଗୋଟେ ଭାଇ ଆମର ପଚାରିଲେ କି ମାର୍କେଟରେ ବହୁତ ସାରା ଲୋକ ଆଜି ଦୁବଳା ପତଳା ରହୁଛନ୍ତି। ମତଲବ ଖାଇବା ପିଇବାରେ ଥୋଡ଼ା ବହୁତ କିଛି କାରଣ ହୋଇଥାଇପାରେ। କାହିଁକିନା ପତଳା ଶରୀର ମତଲବ ଖରାପ ଶରୀର ସେମିତି ବି ନୁହେଁ, ମୋଟା ହେବା ମତଲବ ସେ ଗୋଟେ ସୁସ୍ଥ ଶରୀର ସେ ବି ଏମିତି ନୁହେଁ। ତ କାହିଁକି ଆଜି ଲୋକ ମୋଟା ପତଳା ରୁହନ୍ତି? କାରଣ ଏଇଆ କି ଯେ ଲୋକଙ୍କ ପାଖରେ ସେ ଯେଉଁ ଭିଟାମିନ୍, ମିନେରାଲ୍ସ ଆଣ୍ଡ ଇନୁଲିନ୍, ଫାଇବର୍ସ, ଏଗୁଡ଼ା ସବୁ ଲୋକଙ୍କୁ ଦରକାର ଶରୀର ପାଇଁ। ତ ସେଇ ଜିନିଷ ସବୁ କମିଥାଏ। ଆମେ ଆଜି ଗ୍ରାମାଞ୍ଚଳ ଲୋକମାନଙ୍କ ପାଖରେ କିଛି କିଛି ଜ୍ଞାନ ଯୋଉଟାକି ରହିବା ଜରୁରୀ ଥାଏ କି ଆମେ ଫାଇବର କୋଉଠି ପାଇବା, ଭିଟାମିନ୍ସ, ମିନେରାଲ୍ସ କୋଉଠି ପାଇବା, ଯୋଉଟାକି ଆମ ଏଇ ଡିଅର କେୟାର ପ୍ରୋଟିନ୍ ପାଉଡର ଯୋଉ ରହିଛି ପ୍ରଡକ୍ଟ ଆମ ପାଖର, ତ ଏଥିରେ ସବୁ ଜିନିଷ ଭରପୁର ଥାଏ। ଯଦି ଗୋଟେ ଲୋକ ଆକୁ ନିୟମିତ ଭାବରେ, ଯେମିତିକି ଏଇଥିରେ ସାରା ଜିନିଷ ମିଶିକି ରହିବା କାରଣରୁ ଗୋଟେ ଲୋକ ପାଖରେ କମ୍ପ୍ଲିଟଲି ଡାଏଟ୍ ତା ପାଖରେ ଯାଇପାରେ। ସେଥିପାଇଁ ତାର କ'ଣ ଯେ ଯଦି ଗୋଟେ ଲୋକ ମୋଟା ରହିଛି, ତ ବିଫୋର ଫୁଡ୍ ସେ ଯଦି ୟୁଜ୍ କରୁଛି, ତାହେଲେ ସେ କ'ଣ ହବ, ତାର ମୋଟାପାଟାକୁ କମ୍ କରିପାରିବ। ଯଦି ସେ ମାନେ ଦୁବଲା, ମତଲବ ବହୁତ ପତଳା ଶରୀର ସେ ଅଛି, ତ ସେ ଡାଇଜେସନ୍ ତାର ପ୍ରକ୍ରିୟା ଠିକ୍ ରହିବ। ତା ଟିସ୍ୟୁ ଯେମିତି ଆଜି ଆମେ ବେନିଫିଟ୍ ବହୁତ ଭଲ ଭାବରେ ଆଜି ପ୍ରୋଟିନ୍ ପାଉଡର ମିଳିଥାଏ। ଯେମିତି କୁହାଯାଏ, ଗୋଟେ ଲୋକ ଯଦି 1 କେଜି ଓଜନ ଥାଏ, ତାକୁ 0.8 ଗ୍ରାମର ପ୍ରୋଟିନ୍ ଜରୁରତ ଥାଏ। ତ ସେଥିପାଇଁ ଆମକୁ ଏଇ କମ୍ପ୍ଲିଟଲି ଆମେ ଯଦି ଗୋଟେ ଲୋକ 20-30 କେଜି ଅଛି କି 50-60 କେଜି ଅଛି, ତାକୁ ସେଇ ହିସାବରେ ବ୍ୟବହାର କରିବା ଦରକାର। ଗୋଟେ ସ୍ପୁନ୍, ଦୁଇ ସ୍ପୁନ୍ ଯଦି ଆଜି ନେଉଛି ପର ଡେ, ତାର ଶରୀରର ବହୁତ ହାଡ଼ ଗୋଡ଼ର ସୁସ୍ଥତା ତାର ରହିବ। ଚର୍ମ ପାଇଁ, ହଁ, କେଶ ପାଇଁ ମଧ୍ୟ ବହୁତ ଭଲ ରହିଥାଏ। ତ ଆପଣମାନେ ଡିସ୍କ୍ରିପ୍ସନରେ ଦେଖିବେ ଯେ ଆଜି କୋଉଭଳି ଭାବରେ ଆକୁ ବ୍ୟବହାର କରିବା ଦରକାର। ଆଉ ଭାଇ ଆଜି ଡେଟ୍ରେ ବହୁତ ଭଲ ଡେଭଲପମେଣ୍ଟ କରନ୍ତି, ଗ୍ରାମାଞ୍ଚଳରେ ହଉ କି ସହରାଞ୍ଚଳରେ ହଉ। ତ ପ୍ରୋଟିନ୍ ଗୋଟେ କମ୍ପ୍ଲିଟଲି ଆଜି ଆମେ ହେଲ୍ଦି ଡାଏଟ୍ ବୋଲି ମାନିପାରିବା। ଯିଏ ବ୍ୟବହାର କରେ, ସେ ଡେଫିନେଟଲି ସୁସ୍ଥ ରହେ। ଧନ୍ୟବାଦ। ବିଲକୁଲ ଠିକ କଥା କହିଲେ ସାର୍। ଯଦି ଲୋକମାନେ ଆୟୁର୍ବେଦିକର ପ୍ରୋଟିନ୍ ପାଉଡର ବ୍ୟବହାର କରିବେ, ତାହେଲେ ସୁସ୍ଥ ସବଳ ଶରୀର ପାଇପାରିବେ।